ବୁଲି ଯିବା ସମୟରେ ସମସ୍ତ ମୁଣ୍ଡରେ ଥାଏ କେମିତି ଆମେ ମଜାମସ୍ତି କରିବୁ କିନ୍ତୁ ଆମ ଦି ଜଣଙ୍କ ମୁଣ୍ଡରେ ଥାଏ କେମିତି ବାନ୍ତିରୁ ମୁକ୍ତି ପାଇବୁ। ସେଥିପାଇଁ ତା ମୁଣ୍ଡ ସେପଟେ ମୋ ମୁଣ୍ଡ ଏପଟେ ଥାଏ। ଚାଲ ବିଛୁଆତି ବସିଛି ମାନେ ଏଠି ତ କିଛି ଚାଲିଛି। ଦେଖନ୍ତୁ ଆମ ସାର୍ କେତେ ଭଲ ଆମକୁ ବାଢ଼ି ଦେଉଛନ୍ତି। ଆମ ସାର୍ ନୁହେଁ ତ ଆମ ବାପା। ଆମ ଦିଦି ଖାଇବା ପାଇଁ ପୁରା ଜଗିକି ଠିଆ ହେଇଛନ୍ତି ଦେଖୁଛନ୍ତି ତାଙ୍କର କାଳେ ଟିକେ କମ୍ ପଳେଇବ କି ଆଉ। ଦିଦି ନ୍ୟୁ ଇୟର ପାଇଁ ଟିକେ କୁହନ୍ତୁ କିଛି सर हैप्पी तो एडवांस हैप्पी बर्थडे सारों को आमे भी एडवांस खाई देछु भिडियोटी देखिए जानी पड़ते ये कौन चलछि बर्थडे ପାଇଁ ସିନା ଆମକୁ ଖାଇବାକୁ ଦେଲେ କିଛି କାରଣ ପାଇଁ ଆମକୁ କେକ୍ କଟିଂ ପାଇଁ ଆଲାଉ କରିନଥିଲେ। ଲାଷ୍ଟ ଗୋଟେ କଥା କହିବି ଏଠି କେହି କାହାର ନୁହଁ ଗୋଟେ ଝିଅ ଗୋଟେ ପୁଅ ପାଇଁ ଗୋଟେ ପୁଅ ଗୋଟେ ଝିଅ ପାଇଁ ବାପା ମାଙ୍କୁ ଛାଡ଼ିବା ପାଇଁ ପଛଉନାହାନ୍ତି। ବାପାଙ୍କ ମାଙ୍କୁ ଛାଡ଼ିକି ସମସ୍ତେ ନିଜ ସ୍ୱାର୍ଥ ଦେଖନ୍ତି।